ପ୍ରାକ୍ଟିକ ଜମିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ରେ ଆମର ଯେଉଁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ବାହାରିଥିଲା ତା'ର ଅଲରେଡ଼ି ରେଜଲ୍ଟ ବାହାରିଛି ଓ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ଆସିଯାଇଛି। ଦେଖନ୍ତୁ ଫର୍ଦର ଚାଲନ୍ତୁ ଦେଖିବା ଆମେ ନୋଟିସ୍ କ'ଣ ଅଛି। ତ ଦେଖନ୍ତୁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ତ ତା'ର ଏକ୍ଜାମ୍ ଅଲରେଡ଼ି ସରିଯାଇଥିଲା, ଯେଉଁଟାକି ଆମର ମେନ୍ ରିଟର୍ନ ଏକ୍ଜାମିନେସନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ସେମାନେ ଚାହିଁଲେ ନିଜର ଯେଉଁଟାକି ରେଜଲ୍ଟ ବି ବାହାରି ଯାଇଥିଲା ଅଲରେଡ଼ି, କିନ୍ତୁ ଏବେ ଯେଉଁଟାକି ଆମର ଭେରିଫିକେସନ୍ ପାଇଁ ବାହାରିଛି, କେତେ ଜଣ ପିଲାଙ୍କର ନିଜର ରୋଲ୍ ନମ୍ବର ଆସିଛି ଭେରିଫିକେସନ୍ ପାଇଁ ସେଇଟା ଚାହିଁଲେ ସେମାନେ ossc.gov.in ସାଇଟ୍କୁ ଯିବେ, ନିଜର ଆଇ ଡ଼ି ପାସୱାର୍ଡ଼କୁ ମେନ୍ସନ୍ କରିକି 18 ତାରିଖ ସୁଦ୍ଧା ହିଁ ସେମାନେ ଦେଖିପାରିବେ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ଫର୍ ଦ ପୋଷ୍ଟ ୱିଲ୍ ବି ହେଲ୍ଡ ଅନ୍ 18 ଏବଂ 19 ତାରିଖ, December 18-19 ତାରିଖରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣ ନିଜର ଯେଉଁଟାକି ଆଡ଼ମିସନ୍ ଲେଟର୍ ନିଜେ ଡାଉନଲୋଡ଼୍ କରିପାରିବେ। 15 ତାରିଖ ପରେ ପରେ ଆପଣ ନିଜର ୟୁଜର୍ ଆଇ ଡ଼ି ଆଉ ପାସୱାର୍ଡ଼ ଦେଇକି ନିଜର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଫର୍ଦର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେଇଠି ଆପଣଙ୍କୁ ମିଳିଯିବ ଯେଉଁଟାକି ଆପଣଙ୍କର ବାୟୋଡାଟା ଫର୍ମ, ଦେନ୍ ଆପଣଙ୍କର କ'ଣ ଡକୁମେଣ୍ଟସ୍ ଦରକାର ସେସବୁ ବି ମେନ୍ସନ୍ ହୋଇଥିବ, ଯେମିତିକି ଆପଣ ଯେତିକି ବି ଏଜୁକେସନ୍ ଲେଭେଲ୍ ଅଛି ଆପଣଙ୍କର ସେତିକିର ସବୁ ଡକୁମେଣ୍ଟସ୍, ତା'ର ଜେରକ୍ସ ବି ରଖିବେ, ତା'ର ଅରିଜିନାଲ୍ ଦେନ୍ ଜେରକ୍ସ, ଦେନ୍ ଆପଣଙ୍କର ଆଇ ଡ଼ି ପ୍ରୁଫ୍, ଯାହା ବି ସବୁ ମାଗିଥିଲା ଆପଣଙ୍କର ଫର୍ମ ଆପ୍ଲାଏ ବେଳେ ସେସବୁର ସବୁ ଡକୁମେଣ୍ଟସ୍କୁ ରେଡ଼ି କରିବେ, ଦେନ୍ ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ଆପଣଙ୍କର ବାୟୋଡାଟା ଫର୍ମକୁ ବି ଫିଲ୍ଅପ୍ କରିବେ। ସେଇଠି ଆପଣ ଯେତେବେଳେ ଲଗ୍ଇନ୍ କରିବେ 15 ତାରିଖ ପରେ ପରେ ଆପଣଙ୍କୁ ସବୁ ସେଠି ଇନ୍ଷ୍ଟ୍ରକ୍ସନ୍ସ ଆସିଯିବ, ଦେନ୍ ଆପଣ ସେସବୁ ପଢ଼ିକି ଯାହା ବି ଦରକାର ସେସବୁକୁ ଯେଉଁଟାକି କରିକି ଆପଣ 18-19 ତାରିଖ ଭିତରେ ଆପଣଙ୍କର ଭେନ୍ୟୁ ବି ଆସିଯିବ, ଟାଇମ୍ ବି ଆସିଯିବ, କେଉଁ ଟାଇମ୍ରେ ଆପଣଙ୍କର ହେବାର ଅଛି ସେସବୁ ବି ଜାଣିନେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫର୍ଦର ଡାଉଟ୍ସ କମେଣ୍ଟରେ ଜଣାନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।